ଆପଣ ନ୍ୟାୟ ପାଇଁ ଥାନାକୁ ଯାଉଛନ୍ତି କି? ଯଦି ଆପଣ ନ୍ୟାୟ ପାଇଁ ଥାନାକୁ ଯାଉଛନ୍ତି, ପୋଲିସ ଆପଣଙ୍କର ଅଭିଯୋଗକୁ ରଖୁନାହିଁ। ହଁ ଆଜ୍ଞା, ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି ପାରାଦୀପ ଆଦର୍ଶ ଥାନାରେ। ତ ମୋର ସହଯୋଗୀ ଗୁରୁପଦଙ୍କୁ କହିବି, ସେ ଆପଣ ଦେଖାଇ ପାରୁଥିବେ କିଛି ଯୁବପିଢ଼ିମାନେ ଅଛନ୍ତି ଏବଂ କିଛି ଆଲବମ୍ ଅଭିନେତାମାନେ ମଧ୍ୟ ଅଛନ୍ତି, ଯେତେବେଳେ କି ଏମାନଙ୍କର ଫେସବୁକ୍ ଆଇଡ଼ି, ଇନଷ୍ଟା ଆଇଡ଼ିକୁ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଗାଳି ଗୁଲଜ ନେଇକି ପ୍ରଚାର କରାଗଲା। ଏମାନେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ। ଯେତେବେଳେ ନ୍ୟାୟ ପାଇଁ ଥାନାକୁ ଗଲେ, ଥାନା ଅଧିକାରୀ ସିଧାସଳଖ ଭାବରେ ତାଙ୍କର ଅଭିଯୋଗକୁ ଫେରସ୍ତ କରିଲେ ଏବଂ ଏହା ଏକ ଅଭିଯୋଗ ନୁହେଁ ବୋଲି ଦର୍ଶାଇବା ସହିତ ଅଭିଯୋଗକୁ ଫେରାଇଦେଲେ। ତ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି ବା କାମ କରୁଛନ୍ତି, କିଛି କଳାକାରମାନେ ଅଛନ୍ତି ବା ସିନେ ଅଭିନେତାମାନେ ଅଛନ୍ତି, ସେମାନେ ସିନେ ଜଗତରେ କାମ କରୁଛନ୍ତି, ତ ଏହାର ଭିତରେ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇ ଯେଉଁ ମିଡ଼ିଆରେ ପ୍ରଚାର କରାଯାଉଛି ବା ସୋସିଆଲ ମିଡ଼ିଆରେ ଏମାନଙ୍କର ଅପପ୍ରଚାର ହେଉଛି, ଏହାକୁ କେଉଁଠି ନା କେଉଁଠି ତାଙ୍କ ଫ୍ୟୁଚର ପ୍ରତି ପ୍ରଭାବ ପକାଉଛି। ଏବଂ ଯେଉଁ କଲେଜ ପଢ଼ୁଆ ଛାତ୍ରମାନେ ରହିଛନ୍ତି, ସେମାନେ କଲେଜକୁ ଯାଇପାରୁନାହାନ୍ତି କିମ୍ବା ବାହାରକୁ ଯାଇପାରୁନାହାନ୍ତି। ତ ଏ ନେଇ ତାଙ୍କ ସହିତ ଆଲୋଚନା କରିବା, ପ୍ରତିକ୍ରିୟା ରଖିବା। ବାସ୍ତବିକ ଭାଇ, ଘଟଣା କ'ଣ ଥିଲା? ଆପଣ ଜଣେ ଅଭିନେତା, ଅଭିନୟ ଜଗତରେ କାମ କରୁଛନ୍ତି, ଆପଣଙ୍କ ଫଟୋକୁ ଏବଂ ଆପଣଙ୍କ ପରିବାର ଭଉଣୀମାନଙ୍କର ଫଟୋକୁ ନେଇ ଅପପ୍ରଚାର କରାଗଲା, ଆପଣ ଥାନାର ଦ୍ୱାରସ୍ଥ ହେଲେ, ଥାନା ଅଧିକାରୀ ଆପଣଙ୍କୁ କ'ଣ କହିଲେ ଆଉ କାହିଁକି ଅଭିଯୋଗକୁ ଫେରାଇ ଦେଲେ? ମୋତେ କୁହାଗଲା ଯେ ଆକୁ ଇଗ୍ନୋର କରିବା ପାଇଁ ଏଇଟା କ୍ରାଇମ୍ ନୁହଁ। ବଟ୍ ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, ଯଦି ଏଇ ପ୍ରୋବ୍ଲେମ୍ଟା ନିଜ ପରିବାର କାହା ସହିତ ହେଇଥାନ୍ତା, ସେଇଟା କ'ଣ ଇଗ୍ନୋର କରିପାରିଥାନ୍ତେ? ଗୋଟେ ମା ପୁଅର ଫଟୋ ଛାଡ଼ି ଯେତେବେଳେ ଏତେ ଖରାପ କରି ଗାଳି ଗୁଲଜ ଦିଆହେବ, ସେଇଟା କିଏ କେଉଁ ପୁଅ ସହିବ? ଆମେ ତ ନିଜ ସାଙ୍ଗସାଥି ଭିତରେ ବି ଆମେ ଖରାପ ୱାର୍ଡ଼ ସହିପାରୁନୁ। ଇଏ ଗୋଟେ ବାହାର ଲୋକ କିଏ ଆମକୁ ଏମିତି କରିବ? ଆମ ଟୋଟାଲ ପାରାଦୀପର ସେ 25% ପିପୁଲ କେମିତି ହଇରାଣ କରୁଛି, ତା ଦେହରେ ରହିଲା ଝିଅ ଅଛନ୍ତି, ପୁଅ ଅଛନ୍ତି, ସମସ୍ତେ ଇନକ୍ଲୁଡ଼ ଅଛନ୍ତି, କିନ୍ତୁ ସମସ୍ତେ ତ ଡରିକି ଭାବୁନାହାନ୍ତି, କିନ୍ତୁ ଯାହା ବି ହେଲେ ମୁଁ ଗୋଟେ ଅଭିନେତା, ମୋ କ୍ୟାରିୟର ଉପରେ ଇମ୍ପାକ୍ଟ ପଡ଼ୁଛି, ତ ମୋତେ ହିଁ ଏସବୁର ଆକ୍ସନ ନେବାକୁ ପଡ଼ିବ, ମୋତେ କହିବାକୁ ପଡ଼ିବ ନା? ଆଚ୍ଛା, ଦେଖନ୍ତୁ, ଏ ନେଇ ଆପଣ ତ IAC ଆପଣଙ୍କ ଅଭିଯୋଗକୁ ରଖିଲେନି, ପୋଲିସ ରଖିଲାନି, ତ ପରବର୍ତ୍ତୀ ସମୟରେ କ'ଣ ଭାବିଛନ୍ତି, କାହାର ଦ୍ୱାରସ୍ଥ ହେବେ? ଫାର୍ଷ୍ଟ ଅଫ୍ ଅଲ୍ ନୋ ଅଫେନ୍ସ ଟୁ ପୋଲିସ, ବଟ୍ କିନ୍ତୁ ଯେପର୍ଯ୍ୟନ୍ତ ଆମ ଉପରେ ଯେତେବେଳେ ଏତେ ବଡ଼ ଘଟଣା ଘଟୁଛି କି ଆକ୍ସନ୍ ନେଉନାହାନ୍ତି, ଆମେ ଧୀରେ ଧୀରେ ସେମିତି ତ ବନ୍ଦ କରିବୁନି, ଏଇଠି ଆମେ ଆଗକୁ ଯିବୁ, ଯଦି IAC ସାର୍ ନନେଲେ ତାପରେ ଆମେ SCP ସାର୍ଙ୍କ ସହିତ କଥା ହେବୁ, ତାଙ୍କୁ ସବୁ ଯାହା ଯାହା ଘଟୁଛି ଆମ ସହିତ ଆହୁରି ଆଗକୁ କଲେକ୍ଟର ସାର୍ ସହିତ କଥା ହେବୁ, ଲେକିନ୍ ଆମେ ଏ ବିଷୟରେ କଥା ହେଇକି ଆଗକୁ ଯିବୁ, କାରଣ ଆମେ ଏଇଠି ରଖିଦେଲେ ଆଜି ମୋର ବାହାରିଛି, କାଲି ଆଉ କେଉଁ ବାହାରିବ, କାଲି ଆଉ କେତେଟା ପରିବାର ନଷ୍ଟ ହେବ, ସେମିତି ଆମେ ସହିବୁନୁ, ଆମେ କିନ୍ତୁ ଏଇଟା ଲଢ଼ି ଚାଲିବୁ ଯେପର୍ଯ୍ୟନ୍ତ ଯାଇ ସଲ୍ଭ ନହେଇଛି। ଆଚ୍ଛା, ଆଉ ଜଣେ କଲେଜ ପଢ଼ୁଆ ଛାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ତ ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ଆପଣ କାନ୍ଦୁଥିଲେ, ଆପଣ କଲେଜ ବି ଯାଇପାରୁନାହାନ୍ତି ପାଠ ପଢ଼ିବା ପାଇଁକି, ଘରେ ମଧ୍ୟ କାହାକୁ ମୁହଁ ଦେଖାଇ ପାରିନାହାନ୍ତି, ତ ଗୋଟେ କଥା ହେଉଛି ପୋଲିସ ସାଇବର ସୁରକ୍ଷା ପାଇଁ ବର୍ତ୍ତମାନ ପ୍ରଚାର କରୁଛି, ଆପଣ କଲେଜକୁ ପ୍ରଚାର କରିବା ପାଇଁ ଯାଇଥିଲା? ହଁ, କଲେଜକୁ ବି ଆସିଥିଲେ ସାର୍, ଯିଏ SCP ସାର୍ ଏବେ ସିଏ ବି ଆସିଥିଲେ, ତ DSP ସାର୍, ସିଏ ମାନେ ଆମେ ଯେଉଁଦିନ ଥାନାକୁ ଯାଇଥିଲୁ ସେଦିନ DSP ସାର୍ ଆସିଥିଲେ, ତ ମାନେ କଥାବାର୍ତ୍ତା ଚାଲିଛି, ତ ଆମେ ଥାନାକୁ ଗଲାବେଳକୁ ସାର୍ ଯିଏ ଆସିଲେ ଆମେ ୱେଟ୍ କରିଥିଲୁ, ତାଙ୍କ ପାଇଁ 2 ଘଣ୍ଟା ୱେଟ୍ କଲୁ, ସାର୍ ଆସିଲେ ଗାଡ଼ିରୁ ଓହ୍ଲେଇଲେ, ମୋ ଭାଇ ଯାଇ ପଚାରିକି ସାର୍ ଏମିତି ଏମିତି ହେଇଛି ଆଉ ଏଇ କେସ୍ଟା, ସେ ସାର୍ ସେଠୁ ଡାଇରେକ୍ଟ କହିଲେ କି ଆଉ ଏଇଟା ଗୋଟେ କ୍ରାଇମ୍ରେ ଯାଏନି, ତ ଏଇଟା ଗୋଟେ କ୍ରାଇମ୍ରେ ଯାଏନି, ସେଥିପାଇଁ କି ଆମେ ଆକୁ ଇଗ୍ନୋର କର, ତମକୁ ସେଦିନ ମନା ହେଇଥିଲା ତମକୁ, ତ ଆମେ କିଛି କହିଲୁନି, ଆମେ ବ୍ୟାକ୍ ହେଇକି ପଳେଇ ଆସିଲୁ, ତ ପୁଣି ଆମେ ADM ଅଫିସ୍ ଯାଇଥିଲୁ, ସାର୍ଙ୍କୁ କହିଲୁ, ତ ସେଇଠୁ ସାର୍ କହିଲେ ଆମେ ଦେଖୁଛୁ କ'ଣ ହେଇଛି, ଆ ପଛରେ କ'ଣ କେସ୍ ଅଛି କ'ଣ ନାହିଁ, ସେଇଠୁ ସାଙ୍ଗେ ସାଙ୍ଗେ ସାର୍ କହିଲେ ତମେ ରହିଯାଅ, ମୁଁ ଦେଖିକି ତମକୁ କହିବି ଜଣେଇବି। ବର୍ତ୍ତମାନ ଆପଣ କଲେଜ ଯାଇପାରୁନାହାନ୍ତି, ବାହାରକୁ ବାହାରି ପାରୁନାହାନ୍ତି, ଆପଣ ଫଟୋ ଉପରେ ଅସହନ କରାଯାଉଛି, ଗାଳି ଗୁଲଜ ଦିଆଯାଉଛି, କ'ଣ ପ୍ରଭାବ କ'ଣ ପକାଉଛି? ମୋ କ୍ୟାରିୟର ଉପରେ ପ୍ରଭାବ ପକାଉଛି ନା, ଆଗକୁ ମୋର ବି କିଛି କ୍ୟାରିୟର ଅଛି, ମୋ ଘର ଲୋକ ଅଛନ୍ତି, ତ ସମସ୍ତଙ୍କ ଉପରେ ପ୍ରଭାବ ପକାଉଛି, ମୋ ବାପା ବି ବାହାରେ ଚାଲିପାରୁନାହାନ୍ତି କି ତମ ପୁଅର ଏମିତି କ'ଣ ହେଇଛି କ'ଣ ନାହିଁ, ଇଏ କ'ଣ ସବୁ ଚାଲିଛି, ଛଡ଼ା ହେଉଛି, ମୋ ମା ବି ବାଟରେ ଚାଲିପାରୁନାହାନ୍ତି, ମୋ ମାମୁଁ, ମୋ ଘର ଲୋକ ସମସ୍ତେ କିଏ ବି ଚାଲିପାରୁନାହାନ୍ତି, ସମସ୍ତଙ୍କୁ ପଚରା ହେଉଛି ଏମିତି ଆଡ଼ୁ ସାଡ଼ୁ, ମାନେ ମୁଁ ବି ଏମିତିକି ମୁଁ ବି 10 ଦିନ ହେଇଗଲା ମୁଁ ଘରୁ ବାହାରି ପାରୁନି, ମାନେ ସମସ୍ତେ ଫୋନ୍ କରିକି ପଚାରୁଛନ୍ତି ଏସବୁ କ'ଣ ଚାଲିଛି, ଇଏ ଚାଲିଛି, ସିଏ ଚାଲିଛି, ବହୁତ ମାନେ ବହୁତ ଖରାପ, ମାନେ ଏତେ ଖରାପ ଲାଗୁଛି ମୁଁ ବାଟରେ ଚାଲି ବି ପାରୁନି, ମୁଁ ଆଜି ବି ଆସିପାରିନଥାନ୍ତି ଏଇଠିକି, ମାନେ କହିଲେ ବୋଲିକି ଭାଇ କଲ୍ କଲା ବୋଲିକି ମୁଁ ଆସିଲି ଗାଡ଼ିରେ। ଭାଇ ଆପଣ କ'ଣ କହିବେ, ପୋଲିସ ଦେଖୁଛନ୍ତି ଆପଣଙ୍କୁ ନ୍ୟାୟ ଦେଲାନି, ଆପଣ ଆଉ ସବୁ କାହାକୁ ଅଭିଯୋଗ କରିଥିଲେ, କେଉଁ ଅଧିକାରୀକୁ ଆପଣ ଜଣାଇଛନ୍ତି? ଯେତେବେଳେ ମୁଁ ଫାର୍ଷ୍ଟ IAC ସାର୍ କହିଲେ କି ଆଉ ଏଇଟା ଗୋଟେ ସେକ୍ସନ୍ ଆକର୍ଡିଂ ଟୁ Section 66 ଏଇଟା ଗୋଟେ ଅଫେନ୍ସ ନୁହେଁ, ଏଇଟା ଗୋଟେ କ୍ରାଇମ୍ ନୁହେଁ, ତ ଆମେ ତ ଲ ପଢ଼ିନୁ, ତ ଆମେ ଫାର୍ଷ୍ଟ ଗଲୁ ଗୁଗଲକୁ, ଗୁଗଲରେ ମାରି ଦେଖିଲୁ Section 66 କ'ଣ, Section 66 ଏବେ ଏ ଅଛି, ଇ ଅଛି, ତ ଆମେ ତା'ପରେ ଆମେ ଓନ୍ଲି Section 66 ଯେତେବେଳେ ପଢ଼ିଥିଲୁ, ତା'ପରେ ଲେଖା ହେଇଛି କି ଯଦି ଗୋଟେ ମଣିଷ କି ଗୋଟେ କିଏ ବି ଏମିତି କରୁଛନ୍ତି, ତାହେଲେ ସେଇଟା 3 ବର୍ଷ ଜେଲ୍ ଆଉ 5 ଲକ୍ଷ ଜରିମାନା, ଉଭୟ ଦୁଇଟା ଗୋଟେ ହେଇପାରେ କିମ୍ବା 2 ବି ଦରକାର ପଡ଼ିଲେ, ମାନେ ସେ ସିଚୁଏସନ୍କୁ ନେଇ ଯାହା ବି ହେଇପାରେ, ଯେହେତୁ ସାର୍ ଏଇଟା ମନା କରିକି ଆମକୁ ମାନେ ବିଦା କରିଦେଲେ ସେଠୁ, ଆମେ ତ ତାଙ୍କ ହାୟର ଅଥରିଟି ନୁହେଁ, ଆମେ ଯାଇ ତାଙ୍କୁ କିଛି ପ୍ରେସର କରିପାରିବୁ, ଯେହେତୁ ଆମେ ନର୍ମାଲ ସାଧାରଣ ଲୋକ,
ତ ଆମେ ତାଙ୍କ ହାୟର ଅଥରିଟି ଯିଏ ତାଙ୍କର ଅଛନ୍ତି ଆମ ଜଗତସିଂହପୁର ଏସ୍ପି ସାର୍, ଆମେ ଏସ୍ପି ସାର୍ଙ୍କୁ ମଧ୍ୟ ଫୋନ୍ କରି ଜଣେଇଥିଲୁ। ସାର୍ ସେତିକି ଆମକୁ ହେଲ୍ପ କରୁଛନ୍ତି, ତାଙ୍କ ହ୍ୱାଟ୍ସଆପ୍ ନମ୍ବର ଦେଇଥିଲେ, କହିଲେ କ'ଣ କ'ଣ ତୁମ ସହ ଘଟିଛି ସେଥିରେ ପଠାଅ। ତ ଆମେ ବଡ଼ ହେଇ ତାଙ୍କ ନମ୍ବରରୁ ପଠେଇଛନ୍ତି ତାଙ୍କ ପାଖକୁ ସବୁ ଇଏ, ଦେଖିବା ସାର୍ ଆମକୁ କ'ଣ ରିପ୍ଲାଏ କ'ଣ ଦେଉଛନ୍ତି କି କ'ଣ ନ୍ୟାୟ ଦେଉଛନ୍ତି ଆମେ ଦେଖିବୁ। ନିହାତି ଭାବରେ ପୋଲିସ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯେତେବେଳେ ସୋସିଆଲ ମିଡ଼ିଆରେ ଯୁବକମାନେ ହୁଅନ୍ତୁ ବା ଆଲବମ୍ ଅଭିନେତାମାନେ ହୁଅନ୍ତୁ, ଯେତେବେଳେ ତାଙ୍କ ଅପପ୍ରଚାର କରାଯାଉଛି, ଅଶାଳୀନ ଗାଳିଗୁଲଜ ଦିଆଯାଉଛି, ଏମାନେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଉଛନ୍ତି, ଥାନା ଅଧିକାରୀ ନ୍ୟାୟ ଦେବା ବଦଳରେ ସେମାନଙ୍କର ଅଭିଯୋଗକୁ ଫେରାଇ ଦେଉଛନ୍ତି, ବଡ଼ ପ୍ରଶ୍ନ ପୋଲିସ ଉପରେ ମଧ୍ୟ ସୃଷ୍ଟି ହେଉଛି। ଅପେକ୍ଷା ଏସ୍ପିଙ୍କ ପାଖରେ ଅଭିଯୋଗ ପହଞ୍ଚିଛି, ଏସ୍ପି କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଏମାନଙ୍କର ଦାବିକୁ କିଭଳି ଭାବରେ ଶୁଣୁଛନ୍ତି ଏବଂ ଏମାନଙ୍କୁ କେଉଁ ପ୍ରକାର ନ୍ୟାୟ ଦେଉଛନ୍ତି। ପାରାଦୀପରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁପଦଙ୍କ ସହ ତାପ ଦାସ, ଅର୍ଗସ୍ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।